ନମସ୍କାର ଦର୍ଶକ ବନ୍ଧୁ, ଦୁଇ ବନ୍ଧୁଙ୍କ ଭିତରେ ସମ୍ପର୍କ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଚାଲନ୍ତୁ। ରାଘବପୁର ଗାଁରେ ଦୁଇ ଜଣ ବନ୍ଧୁ ବାସ କରୁଥିଲେ। ତାଙ୍କ ନାଁ ହେଲା ନଣ୍ଡୁଆ ଓ ଆକାଶ। ଦିନେ ପାଖ ସହରରେ କାମ ପଡ଼ିଲା। ଗାଁକୁ ସହର ମଝିରେ ଗୋଟିଏ ଜଙ୍ଗଲ। ଜଙ୍ଗଲ ପାରି ହୋଇଗଲେ ତାପରେ ସହର ପଡ଼ିବ। ସାଥୀ ହୋଇ ଦୁଇଜଣ ଗପସପ କରି ନଣ୍ଡୁଆ ଓ ଆକାଶ ସହର ଅଭିମୁଖେ ବାହାରି ପଡ଼ିଲେ। ସହର ଅଭିମୁଖେ ବାହାରୁଥିଲା ବେଳେ ସେମାନେ ଦେଖିଲେ ତାଙ୍କ ଆଗରେ ଗୋଟେ ଭାଲୁ ଥିବାରୁ ଭାଲୁ ତାଙ୍କ ଆଡ଼ୁ ଚାହିଁକି ମାଡ଼ି ମାଡ଼ି ଆସୁଥିବା ପାଇଁ ଦେଖିଲେ। ଏଥିପାଇଁ ସେ ଖୁବ୍ ଡରିଗଲେ। ଦୂରରୁ ଆସୁଥିବା ଭାଲୁଟିକୁ ଦେଖି ଦୁହେଁ ବହୁତ ଡରିଗଲେ। ଦୁଇ ବନ୍ଧୁଙ୍କ ମଧ୍ୟରୁ ଆମର ଆକାଶ ଭାଇଙ୍କୁ ଗଛ ଚଢ଼ା ଜଣାଥିଲା। ସିଏ ଟିକେ ବିଳମ୍ବ ନକରି ଗଛ ଉପରେ ଚଢ଼ିଗଲେ। ହେଲେ ରଘୁକୁ ଗଛ ଚଢ଼ା ଜଣାନଥିଲା, କିନ୍ତୁ ସେ ଶୁଣିଥିଲେ ଭାଲୁ କୁଆଡ଼େ ମଲା ମଣିଷକୁ କିଛି କ୍ଷତି ପହଞ୍ଚାଏନି। ସେଥିପାଇଁ ସେ ଏହାପରେ ନଣ୍ଡୁଆ ଟିକିଏ ବି ନ ଡେରି କରି ମାଟି ଉପରେ ଫଟାସ୍ କିନା ଶୋଇପଡ଼ିଲା ନିଶ୍ୱାସ ବନ୍ଦ କରିକି। ଏହାପରେ ବାଘ ଯେଉଁ ଭାଲୁ ଧୀରେ ଧୀରେ ହୋଇ ନିକଟକୁ ଆସିଲା। ତାପରେ ସେ ଶୁଙ୍ଘିଲା। ମନ ଭିତରେ ସେ ଭୟ ନ କରି ସେମିତି ମଲା ମରିଚ ପରି ଶୋଇ ରହିଲା ନଣ୍ଡୁଆ। ସେ କିଛି ସମୟ ଶୋଇଗଲା ପରେ ନଣ୍ଡୁଆକୁ ମଲା ମଣିଷ ଭାବି ସେ ଶୁଙ୍ଘିକି ଭାଲୁଟି ତାପରେ ଚାଲିଗଲା। ଚାଲିଗଲା ପରେ ଭାଲୁଟି ଜଙ୍ଗଲ ଚାଲିଗଲା ପରେ ଆକାଶ ଗଛରୁ ତଳକୁ ଓହ୍ଲେଇଲା। ଏଥର ସେ ନଣ୍ଡୁଆ ପାଖକୁ ଆସି ନଣ୍ଡୁଆକୁ ଉଠେଇ ପଚାରିଲା ତାକୁ ଭାଲୁଟି କ'ଣ କହୁଥିଲା। ଆକାଶ କଥାରୁ ନଣ୍ଡୁଆ ଉତ୍ତର ଦେଲା, ତୋ ପରି ସ୍ୱାର୍ଥପର ସାଙ୍ଗଟି ପାଇ ଆକାଶ ଠାରୁ ଆକାଶ ଭଳି ସ୍ୱାର୍ଥପର ସାଙ୍ଗରୁ ସବୁବେଳେ ଦୂରେଇ ରହିବା ଉଚିତ ସାଙ୍ଗମାନେ।